ଏ ଛୁଆ କାହାର? କଣ ଫ୍ରେଣ୍ଡସ୍ ଆଶ୍ଚର୍ଯ୍ୟ ହେଲେ କି? ମୋଟେରୁ ଆଶ୍ଚର୍ଯ୍ୟ ହେବା ଭଳି କିଛି କଥା ନାହିଁ। କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ହାତରେ ଗୋଟିଏ ଛୁଆ ଧରିଥିବାର ଆପଣ ଦେଖିଥିବେ। ଏବେ ଏହି ଛୁଆକୁ ନେଇ କଥା ଭାଇରାଲ ହେବାରେ ଲାଗିଛି। ତେଣୁ ଆଜି ମୁଁ ମନୋରଞ୍ଜନ ଏହି ବିଷୟରେ କଥା ହେବା ପାଇଁ ଆସିଛି ଏକ ନୂଆ ଅଧ୍ୟାୟକୁ ନେଇ। ସୋ ଫ୍ରେଣ୍ଡସ୍, କିଛି ଦିନ ତଳେ ହୋଇଥିବା ବର୍ଷାଙ୍କ ବାର୍ଥଡେ ପାର୍ଟିର ଭିଡିଓ ଚାରିଆଡେ ଭାଇରାଲ ହେବା ପରେ ଲୋକମାନଙ୍କ ମନରେ ବହୁତ କିଛି ପ୍ରଶ୍ନ ଜାତ ହୋଇଥିଲା। ତେଣୁ ଅନୁଭବ ଓ ବର୍ଷାଙ୍କ ଫ୍ୟାନ୍ ମାନେ ବହୁତ ପରିମାଣରେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର କରିଥିଲେ କି ସେ ଭିଡିଓରେ ଦେଖାଯାଉଥିବା ପିଲାଟି କିଏ। ସେମାନଙ୍କ ଫ୍ୟାନ୍ ମାନେ ଜାଣିଛନ୍ତି କି ବର୍ଷା ଓ ଅନୁଭବଙ୍କର କୌଣସି ପିଲା ନଥିବା ବେଳେ ତାଙ୍କ ପାଖରେ ଥିବା ଏହି ପିଲାଟି କିଏ? କଣ ସେମାନେ ତାଙ୍କ ପିଲାଙ୍କ ବିଷୟରେ ଲୁଚାଉଛନ୍ତି କି? ତେବେ କାହିଁକି? ଖାସ୍ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆସିଛି। ତେବେ ଆପଣ ଜାଣିଥିବେ ଅଲିଉଡର ଆଗ ଧାଡ଼ିରେ ଥିବା ହିରୋ ଓ ହିରୋଇନ୍ ଭାବରେ ଜଣା ବର୍ଷା ଓ ଅନୁଭବ। ଏମାନଙ୍କ ଫ୍ୟାନ୍ ମାନେ ଏପରି ଭାବୁଛନ୍ତି କି ଏହି ପିଲାଟି ଅନୁଭବ ଓ ବର୍ଷାଙ୍କର, ଓ ଏମାନେ କୌଣସି କାରଣ ହେତୁ ତାହା ଲୋକମାନଙ୍କୁ ଜଣାଉନାହାନ୍ତି। ତେବେ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଏହା ସମ୍ପୂର୍ଣ୍ଣ ମିଛ କଥା। ବର୍ଷା ତାଙ୍କର ବାର୍ଥଡେ ପାର୍ଟିରେ ଧରିଥିବା ପିଲାଟି ହେଉଛି ଅନୁଭବ ମହାନ୍ତିଙ୍କର ଭାଇ ଅନୁପ୍ରାସ ମହାନ୍ତିଙ୍କର। ସେଦିନ ବର୍ଷା ହଠାତ୍ ମାତ୍ରେ ମିଡିଆର ଏଣ୍ଟ୍ରି ଯୋଗୁଁ ହିଁ ସେ ପିଲାକୁ ଦେଇପାରିନଥିଲେ ଓ ସେଥିପାଇଁ ତାଙ୍କ ହାତରେ ଦେଖିବାକୁ ମିଳିଥିଲା। କିନ୍ତୁ ଏହି କଥାକୁ ଅନୁଭବ ଓ ବର୍ଷାଙ୍କ ଫ୍ୟାନ୍ ମାନେ ବହୁତ ଆଗକୁ ନେଇଯିବା ସହିତ ଏବେ ଚର୍ଚ୍ଚାରେ ରଖିଛନ୍ତି। ତେବେ ଘଟଣା କଣ ଆଗକୁ ମୋଡ଼ ନେଉଛି ଦେଖାଯାଉ। ସୋ ଫ୍ରେଣ୍ଡସ୍, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ ଓ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫିଲ୍ମ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।